1971 मसीहा सही मसीहा जो मसीहारे पाकिस्तान विभाजन होता सही मसीहा जो मसीहारे पूरा दुनिया करे पाकिस्तान को भारत सामने झुंकिबाको पड़ता किंतु पाकिस्तान को हर पाकिस्तान को विभाजन करते सहज नाला ये सही समय कथा जो समय आमेरिका सह अन्य बड़ देश गुड़िक भारत विरुद्ध ठिया होते से समय भारत पूरा एकुटिया हो जाता से बेले रूस ही भारत सपक्ष ठिया होता भारत सह निजर बंधुत्व निभाई जदियो रूस अमेरिका परस्पर विरोधी राष्ट्र थी यह भी एक कारण थिला पूरा दुनिया विपक्ष रूस ही भारत सपक्ष ठिया होता आज आम आमर से मित्र देश रूस विषय आलोचना करवा जी 1971 भारत पाकिस्तान युद्ध भारत सपक्ष ठिया होता आउ पूरा दुनिया को जनई जैसे भारतर मित्र पूरा दुनिया विपक्ष एकमात्र राष्ट्र जी भारतर सह कांधरी कांध मिलाई ए युद्ध निभाई एक अविच्छेद्य अंश कहा जाए रूस भारतर सर्वश्रेष्ठ मित्र किंतु आपण जानती केमिति और किभ 1971 मसीहा लड़ाई में भारत को रूस साहय कर तबे यह जानिबा पूर्वरु आमको जानिबा को पड़िबो आउ एक विषय ताहला सर्वप्रथमे बांग्लादेश स्वाधीनतार युद्ध पाकिस्तान भारत को बारंबार आक्रमण कर चली पाकिस्तान सबुदिन भारत को खंड खंड करने चाहिए 1971 मसीहा पूर्वरु बांग्लादेश पाकिस्तान एक अंश हो रही जहाँ ईस्ट पाकिस्तान पूर्व पाकिस्तान नाम जाना जाता पाकिस्तान रही पूर्वांचल रोकवा लोक मैंने प्रायतः पाकिस्तान द्वारा ही अत्याचार शिकार होते एमाने चाहूँगी पाकिस्तान जुलम रु स्वाधीनता पाकिस्तान लोक मैंने पूर्व पाकिस्तान लोक आउ तार नेता मानू मान्यता ही देन एथपाई सरकार पश्चिम पाकिस्तान नेता माने ही निर्वाचित हो चली जहाँपाई पूर्व पाकिस्तान लोके पश्चिम पाकिस्तान ठारु मुक्ति पाइबा चाहूँ एति दुख पूर्व पाकिस्तान रोकवा बंगाली मानू उर्दू ही निजर मुख्य भाषा करने चाप पड़ा जहाँपाई ईस्ट पाकिस्तान अर्थात आजिकार बांग्लादेश विद्रोह हवा आरंभ हला एथिपई पाकिस्तान सरकार ए विद्रोह को दमन करने बल प्रयोग कले पाकिस्तान प्रशासन विरुद्ध उठुवा प्रत्येक शब्द को पाद तले चापी देवार प्रयास करते पाकिस्तान गोटे पर गोटे जोठे ईस्ट पाकिस्तान को दबाई देवाई चाहूला अन्यपटे भारत को मध्य आक्रमण करिबार योजना प्रस्तुत करी चली थिला पाकिस्तान को लागुथिला पाकिस्तान भारत को दुई पटरु घेरिजिबो पाकिस्तान रो भय भी थिला कि ईस्ट पाकिस्तान रो विद्रोही मानंकु भारत साहाज्य करुछि भारत किंतु जानिथिला पाकिस्तान रो एभली दुई प्रतिक्रिया संपर्क करे एणु उभय पटर भयंकर विपद को सामना करने सबुब सतर्क थिला भारत पाकिस्तान को लगुला 1948 भारतर कि अंश को दखल कर निज अंचल मिसाई देव अमेरिका मझीरे पाकिस्तान साहय कर पाकिस्तान जीति अंचल को पाकिस्तान सह सबुदिन मिसाई देव किंतु पाकिस्तान चाल उल्टा चलवा आरंभ है कारण तत्कालीन श्रीमती इंदिरा गांधी एमती एक विचक्षण नेत्री थी जी पाकिस्तान को एमती एक शिक्षा दे आज भी पाकिस्तान भूली पारना पाकिस्तान को निजर अधा जमी सैनिक हर पड़ा द्वितीय विश्वयुद्ध पर सबुठ बड़ मिलिटरी आत्मसमर्पणर कथा
ଆପଣ ଜାଣିଛନ୍ତି 1971ରେ ଭାରତ ପାକିସ୍ତାନର ଯୁଦ୍ଧ କଥା। ପାକିସ୍ତାନ ଯୁଦ୍ଧର ତିଆରି କରିସାରିଥିଲା। ଆମେରିକା ଜାଣିଥିଲା ଭାରତ ପାକିସ୍ତାନକୁ ସହଜରେ ଜିତିଯିବ ଏବଂ ଏସିଆରେ ଭାରତର ଦବଦବା ବଢ଼ିଯିବ। ଆଉ ପାକିସ୍ତାନ ଭାବୁଥିଲା ଆମେରିକା ଏ ଯୁଦ୍ଧରେ ଭାରତକୁ ସହଯୋଗ ହିଁ କରିବ ନାହିଁ। ପାକିସ୍ତାନ ଆମେରିକା ପାଇଁ ଉତ୍ସାହିତ ଥିଲା। ଭାରତ ଆମେରିକାକୁ ଏଇଥିପାଇଁ ସାହାଯ୍ୟ ମାଗିଥିଲା। ହେଲେ ଆମେରିକା ଭାରତକୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟାଖ୍ୟାନ ବି କରିଦେଇଥିଲା। 3 ଡିସେମ୍ବର ରାତିରେ ପାକିସ୍ତାନ ତରଫରୁ ପ୍ରଥମେ ଆକ୍ରମଣ ହେଲା ଭାରତକୁ। ଭାରତ କିନ୍ତୁ ପୁରାପୁରି ପ୍ରସ୍ତୁତି ସହ ରହିଥିଲା। ପାକିସ୍ତାନ ଭାରତର 11ଟି ଏୟାରବେସ୍ ଉପରେ ଆକ୍ରମଣ କରିଦେଇଥିଲା। 4 ଡିସେମ୍ବରରେ ଭାରତ ତରଫରୁ ମଧ୍ୟ ଯୁଦ୍ଧର ଘୋଷଣା ହେଲା। ଏହା ଭାରତର ପ୍ରଥମ ଯୁଦ୍ଧ ଥିଲା ଯେଉଁଠି ବହୁତ ଜଲ୍ଦି ପାକିସ୍ତାନକୁ 15,010 କିଲୋମିଟର ଅଞ୍ଚଳ ହରାଇବାକୁ ପଡ଼ିଥିଲା। ଆଉ ଏ ଯୁଦ୍ଧ ସହଜ ନଥିଲା, କାରଣ ଏ ଯୁଦ୍ଧରେ ଆମେରିକା ପାକିସ୍ତାନ ସହ ଥିଲା ଏବଂ ଚୀନକୁ ମଧ୍ୟ ସାଥୀ କରି ଭାରତକୁ ଦବାଇବା ପାଇଁ ଚେଷ୍ଟା କରୁଥିଲା ଆମେରିକା। ଆମେରିକାକୁ ଡର ଥିଲା ଇଷ୍ଟ ପାକିସ୍ତାନର ସ୍ୱାଧୀନତାରେ ଭାରତର ଯଦି ହାତ ରହେ ତେବେ ଭାରତ ଏକ ଶକ୍ତିଶାଳୀ ଦେଶ ହୋଇ ବାହାରିବ ଏବଂ ଏସିଆରେ ରୁଷର ମଧ୍ୟ ପ୍ରଭାବ ବଢ଼ିଯିବ। ଆମେରିକା ପାକିସ୍ତାନକୁ ସହଯୋଗ କରିବାର ଆଉ ଏକ କାରଣ ବି ଥିଲା କି ପାକିସ୍ତାନ ଆମେରିକା ଦ୍ୱାରା ଗଠନ ହୋଇଥିବା 2ଟି ମିଲିଟାରୀ ସଂଗଠନ ସେଟୋ ଆଉ ସିଏଟୋର ଅଂଶ ଥିଲା। ଆମେରିକା ବାଂଲାଦେଶରୁ ଭାରତକୁ ଆସୁଥିବା ଶରଣାର୍ଥୀ, ଇଷ୍ଟ ପାକିସ୍ତାନର ପ୍ରତିବାଦ ଓ ସ୍ୱାଧୀନତା ପାଇଁ କେବେ ହେଲେ ହାତ ବଢ଼ିନଥିଲା, ବରଂ ଚୀନ ସହ ମିଶି ଭାରତକୁ ଦବାଇ ଦେବାକୁ ଚାହୁଁଥିଲା। ଏମିତିରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମଧ୍ୟ ଉଠାଇଥିଲେ ଏକ କଠୋର କୂଟନୈତିକ ପଦକ୍ଷେପ। 9 ଅଗଷ୍ଟରେ ସୋଭିଏତ ୟୁନିଅନ୍ ସହ ଶାନ୍ତି, ଭାଇଚାରା ଓ ସହଯୋଗର ଏକ ସନ୍ଧିପତ୍ରରେ ହସ୍ତାକ୍ଷର କରିଥିଲେ ଶ୍ରୀମତୀ ଗାନ୍ଧୀ। ଆଉ ତାପରେ ଲୁଚିଲୁଚି ଭାରତ ବିପକ୍ଷରେ ଯାଉଥିବା ଆମେରିକା ଏଥର ପୁରାପୁରି ଭାରତ ବିପକ୍ଷରେ ହୋଇଗଲା। 3 ଡିସେମ୍ବରରେ ପାକିସ୍ତାନ କଲା ଆକ୍ରମଣ। 4 ଡିସେମ୍ବରରେ ଇନ୍ଦିରା ଗାନ୍ଧୀ ଦେଶରେ ଘୋଷଣା କଲେ ନ୍ୟାସନାଲ ଏମର୍ଜେନ୍ସି। ଆଉ ସେନାକୁ ପାକିସ୍ତାନର ମୁହଁତୋଡ଼ ଜବାବ ଦେବାକୁ ମଧ୍ୟ କହିଥିଲେ ଏବଂ ଏହା ଏମିତି ଏକ ଯୁଦ୍ଧ ଥିଲା ଯେଉଁ ଯୁଦ୍ଧରେ ଉଭୟ ସ୍ଥଳ, ଜଳ ଆଉ ଆକାଶର ସେନା ବିଭାଗ ଏକାଠି ମିଶି ଯୁଦ୍ଧ ଲଢ଼ିବା ଆରମ୍ଭ କରିଥିଲେ। ଏ ଯୁଦ୍ଧର ପ୍ରଥମ ଦିନ ହିଁ ଭାରତର ଯୁଦ୍ଧ ଜାହାଜ ରାଜପୁତ ପାକିସ୍ତାନର ଏକ ସବ୍ମେରିନ୍କୁ ଡୁବେଇ ଦେଇଥିଲା। ପାକିସ୍ତାନ ଭାରତ ନେଭିର ସ୍ପିଟ୍ ବାର୍ସ 10ଟି ପାକିସ୍ତାନର ଯୁଦ୍ଧ ଜାହାଜକୁ ଖତମ କରିଦେଇଥିଲା ଏବଂ ସାଙ୍ଗରେ 12ଟି ପାକିସ୍ତାନୀ ତୈଳ ଭଣ୍ଡାରକୁ ଜଳାଇ ଦେଇ ନଷ୍ଟଭ୍ରଷ୍ଟ କରିଦେଲା। ଆମେରିକା ଭାରତକୁ ଏହି ସୁଯୋଗରେ ଦବାଇ ଦେବାକୁ ଚାହିଁଥିଲା। ଏଥିପାଇଁ ଆମେରିକାର ରାଷ୍ଟ୍ରପତି ନିକ୍ସନ୍ ଚୀନକୁ ଭାରତ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଉସ୍କାଉଥିଲେ। ଏହି ସମୟରେ ଏଣ୍ଟ୍ରି କଲା ରୁଷ। ପ୍ରଥମରୁ ହିଁ ଚୀନକୁ ରୁଷ ଜଣାଇ ଦେଇଥିଲା ଏବଂ ଦେଖାଇଥିଲା ନାଲି ଆଖି। ସତର୍କ କରି କହିଥିଲା ଯଦି ଭାରତ ବିପକ୍ଷରେ ଚୀନ ମୈଦାନକୁ ଓହ୍ଲାଏ ତେବେ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହିବ। ପାକିସ୍ତାନର ସୈନିକ ଏହି ଆଶାରେ ଲଢ଼ୁଥିଲେ କି ତାଙ୍କୁ କୁହାଯାଇଥିଲା ଯେ ଚୀନ ଭାରତକୁ ଆକ୍ରମଣ କରିବ, ଭାରତୀୟ ସେନାକୁ ତାଙ୍କ ପଟକୁ ବଢ଼ିବାକୁ ଦେବ ନାହିଁ। କିନ୍ତୁ ଚୀନ ଏ ଲଢ଼ାଇରେ ଜମାରୁ ଓହ୍ଲାଇଲାଇ ନାହିଁ। ଆଉ ପଛରେ ଥିଲା ରୁଷର ଧମକ। 9 ଡିସେମ୍ବରରେ ଆମେରିକା ରାଷ୍ଟ୍ରପତି ନିକ୍ସନ୍ ଏୟାରକ୍ରାଫ୍ଟ କ୍ୟାରିୟର USS ଏଣ୍ଟରପ୍ରାଇଜେସ୍କୁ ବଙ୍ଗୋପସାଗରରେ ଓହ୍ଲାଇ ଦେଲେ। ଉଦ୍ଦେଶ୍ୟ ଥିଲା ଭାରତକୁ ଡରାଇବ, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମେରିକାକୁ ଲାଗୁଥିଲା କି ଚୀନ ହିଁ ଭାରତକୁ ଆକ୍ରମଣ କରିବ। କିନ୍ତୁ ରୁଷର ଧମକ ଆଗରେ ଚୀନ ଚାପି ହୋଇଯାଇଥିଲା। 10 ଡିସେମ୍ବରରେ ବ୍ରିଟେନର ଏୟାରକ୍ରାଫ୍ଟ କ୍ୟାରିୟର ଇଗଲ ମଧ୍ୟ ଭାରତକୁ ଘେରିବା ଉଦ୍ଦେଶ୍ୟରେ ମାଡ଼ି ଆସିଥିଲା। ସେତିକି ବେଳେ ରୁଷ ବଙ୍ଗୋପସାଗରରେ ନିଜର ଯୁଦ୍ଧ ଜାହାଜର ପଟୁଆରାକୁ ଓହ୍ଲାଇ ଦେଇଥିଲା। ଆଉ ବ୍ରିଟେନର ଏୟାରକ୍ରାଫ୍ଟ କ୍ୟାରିୟର ଇଗଲ ଉପରେ ନଜର ରଖିବା ଆରମ୍ଭ କରିଦେଲା। ରୁଷ ବ୍ରିଟେନର ଯୁଦ୍ଧ ଜାହାଜକୁ ମୁକାବିଲା କରିବା ପାଇଁ ନିଜର ନ୍ୟୁକ୍ଲିୟର ସବ୍ମେରିନ୍ ଆଣ୍ଟିସିପ୍ ମିସାଇଲ୍କୁ ମଧ୍ୟ
ବଙ୍ଗୋପସାଗରରେ ଓହ୍ଲାଇ ଦେଇଥିଲା। ରୁଷର ଏମିତି ଉଗ୍ର ରୂପ ଦେଖି ବ୍ରିଟେନ୍ ସେନା ପଛକୁ ହଟିବା ଆରମ୍ଭ କରିଥିଲେ। ରୁଷ ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟ ବାଟ ଓକାଳିବା ଆରମ୍ଭ କରିଦେଇଥିଲା। ରୁଷର ଏକମାତ୍ର ଲକ୍ଷ୍ୟ ଥିଲା କି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଭାରତର କୌଣସି ମିଲିଟାରୀ ବେସ୍କୁ ନିଶାନା କରି ଯେମିତି ନପାରିବ। ରୁଷର ପ୍ରତିଟି ମିସାଇଲ୍ ମୁହଁରେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ହିଁ ଥିଲା। ରୁଷ କମାଣ୍ଡର ନିଜର ଯୁଦ୍ଧ ଜାହାଜଗୁଡ଼ିକୁ ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟରର ପୁରା ପାଖକୁ ନେଇଯାଇଥିଲେ ଏବଂ ଆମେରିକାର ଗୋଇନ୍ଦା ସାଟେଲାଇଟ୍ ତାଙ୍କୁ ଭଲ ଭାବରେ ଦେଖିବାର ସୁଯୋଗ ମଧ୍ୟ ପାଇଥିଲା। କାରଣ ରୁଷର ଉଦ୍ଦେଶ୍ୟ ଥିଲା ଏହା ଆମେରିକାକୁ ଜଣାପଡ଼ୁ ଯେ ତାରି ସାମ୍ନାରେ ରୁଷର ନ୍ୟୁକ୍ଲିୟର ସବମେରିନ୍ ଠିଆ ହୋଇଛି। ଏହା ଦେଖି ଆମେରିକା ମଧ୍ୟ ପଛଘୁଞ୍ଚା ଦେବା ଆରମ୍ଭ କଲା। ରୁଷର ଉଗ୍ର ରୂପ ଦେଖି ଫେରିବାକୁ ବାଧ୍ୟ ହୋଇଥିଲା ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର। ଏଠି ଶ୍ରୀଲଙ୍କାର ଭୂମିକା ମଧ୍ୟ ଥିଲା। ଏ ଲଢ଼େଇରେ ଶ୍ରୀଲଙ୍କା ବି ପାକିସ୍ତାନର ସହଯୋଗ କରିଥିଲା। ପାକିସ୍ତାନର ଜାହାଜଗୁଡ଼ିକ ଶ୍ରୀଲଙ୍କାର ଏୟାରବେସ୍ରେ ଓହ୍ଲାଇଥିଲା। କିନ୍ତୁ ଯେଉଁ ସମୟରେ ଆମେରିକା, ଚୀନ, ବ୍ରିଟେନ ଭାରତ ବିପକ୍ଷରେ ଠିଆ ହୋଇଥିଲେ, ରୁଷ ପୁରା ଦୁନିଆକୁ ନିଜର କ୍ଷମତା ଦେଖାଇ ଭାରତକୁ ସହଯୋଗ କରିଥିଲା। ଆଉ ପରିଶେଷରେ 16 ଡିସେମ୍ବର ଦିନ ହିଁ ପାକିସ୍ତାନ ଭାରତ ସାମ୍ନାରେ ଆତ୍ମସମର୍ପଣ କରିଥିଲା। କିନ୍ତୁ ଏ ଯୁଦ୍ଧର କ୍ଷତ ପାକିସ୍ତାନ ଆଜି ଯାଏଁ ଭରଣା କରିପାରିନାହିଁ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।